ତାଙ୍କର ସ୍ତ୍ରୀ ଥିଲେ ବୋଲି ଆପଣ ଜାଣିଛନ୍ତି? ମୁଁ ଜାଣିଛି, ସିଏ ବି ମୋ ସ୍ୱାମୀ ଅଛି, ମୋ ଛୁଆ ଅଛନ୍ତି, ସିଏ ବି ଜାଣିଛି। ସେ ଧୋକା ତ ଦେଲା କ'ଣ ପାଇଁ ମୁଁ କ'ଣ କହିପାରିବି, ହେଲେ ମୋ ସ୍ୱାମୀ ସକାଶେ ମୁଁ ଭୁଲ ବାଟକୁ ଆସିଛି। ହେଲେ ସାରା ଓଡ଼ିଶା ସେଇଟା ବୁଝୁନାହାନ୍ତି, ମୋତେ ଭାଷା ଅଭାଷା ଲଗେଇକି ସବୁ କହୁଛନ୍ତି। ଆମ ଭିତରେ କ'ଣ ହେଇଛି ସେଇଟା ଆମେ ଜାଣିଛୁ। ଜଗା ଆପଣଙ୍କୁ କ'ଣ କହିଥିଲେ? କହିଥିଲେ ଏତେ ମାରାଗାଳି କାହିଁ ଖାଉଛୁ, ଆସିକି ଆମ ପାଖରେ ରହ, ଏଇ କଥା କହିଥିଲେ। ଆଉ ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେତେ ବର୍ଷ ଥିଲା? ମୁଁ ତ ଆସିଲିଣି 8 ମାସ ହେଲାଣି। 8 ମାସ ହେଲାଣି ବି ମୋ ପାଖରେ ଥିଲେ। ଏଇ 15-20 ଦିନ ହେଲାଣି କୁଆଡ଼େ ଯାଇଛନ୍ତି ଭାରି। ତାଙ୍କ ଘର ପରିବାର ସହ ତାଙ୍କ ସମ୍ପର୍କ କେମିତି ଥିଲା? ଭଲ ଥିଲା, କଥାବାର୍ତ୍ତା ବି ହେଉଥିଲେ, ଛୁଆ ପିଲା ସହିତ ସ୍ତ୍ରୀ ସହିତ କଥା ହୁଅନ୍ତି। ମୁଁ ବି କେବେ ମନା କରେନି। ସେ ବି ତା ସ୍ତ୍ରୀ ଆଗରେ କହିଛି, ଅଧିକାରୀ, ସରପଞ୍ଚ, ଆମ ଗାଁରେ ସାଙ୍ଗସାଥି ସମସ୍ତଙ୍କୁ କହିଛି, ମୁଁ ଆକୁ ରଖିବି ତାକୁ ରଖିବି, କିଛି ଅସୁବିଧା ହେବନି। ଆପଣ ତାଙ୍କୁ କଲ୍ କରୁନାହାନ୍ତି? ସୁଇଚ୍ ଅଫ୍ ଦେଖାଉଛି, ସବୁବେଳେ କଲ୍ କରୁଛି, ଦିନରେ ରାତିରେ ସୁଇଚ୍ ଅଫ୍ ଦେଖାଉଛି। ବାପ ଘର ଆପଣଙ୍କର? କେହି ନାହାନ୍ତି। ଅବିକା ସମସ୍ତେ ଅଛନ୍ତି, ହେଲେ ଅବିକା ମୋ ଟାଇମରେ କେହି ନାହାନ୍ତି। ଅବିକା ଖରାପ ସିନ୍ ଯୋଡ଼ିକି ଯେଉଁ ପଠାଉଛନ୍ତି, ସେଗୁଡ଼ା ମୁଁ ନୁହଁ କି ଜଗା ବି ନୁହଁ। ସେ ଅଲଗା ଭିଡ଼ିଓ ପକେଇକି ମୋ ନାଁ ଧରିକି କହୁଛନ୍ତି। ମୋ ଦେହରେ ବି ରକ୍ତ ବହୁଛି, ତା ଦେହରେ ବି ରକ୍ତ ବହୁଛି। ମୋତେ କାହିଁ ଆଙ୍ଗୁଠି ଉଠେଇକି କହୁଛନ୍ତି, ତାକୁ କ'ଣ ପାଇଁ କହୁନାହାନ୍ତି? ତୋ ପାଖରେ 2ଟା ଛୁଆ ଅଛନ୍ତି, ତୁ ଫୁଲ୍ ଦେ ପଛେ, ମୋତେ କ'ଣ ପାଇଁ ହାଫ୍ରେ ରଖ, ସେତିକ ବି ନାହିଁ। ମୋ ଛୁଆମାନଙ୍କୁ ଅନାଥ କରିକି ତା ଛୁଆମାନଙ୍କୁ ସବୁବେଳେ କୁହେ, ତୁ ଯାହା ରୋଜଗାର କଲୁ ତୁ ଘରକୁ 300 ପଠା, 400 ପଠା, ସବୁବେଳେ କୁହେ। ମାନେ ସନ୍ଧ୍ୟା ରାଣୀ ତ୍ରିପାଠୀ। ସନ୍ଧ୍ୟା, କ'ଣ ଘଟିଲା ଜୀବନରେ? କାହିଁକି ଆପଣ ସ୍ୱାମୀକି ଛାଡ଼ିଲେ ଏବଂ ପ୍ରେମିକ ପାଖକୁ ଆସିଥିଲେ, ପୁଣି ସିଏ ବି ଆପଣଙ୍କୁ ଧୋକା ଦେଇଛନ୍ତି? ସେ ଧୋକା ତ ଦେଲା କ'ଣ ପାଇଁ ମୁଁ କ'ଣ କହିପାରିବି, ହେଲେ ମୋ ସ୍ୱାମୀ ସକାଶେ ମୁଁ ଭୁଲ ବାଟକୁ ଆସିଛି। ହେଲେ ସାରା ଓଡ଼ିଶା ସେଇଟା ବୁଝୁନାହାନ୍ତି, ମୋତେ ଭାଷା ଅଭାଷା ଲଗେଇକି ସବୁ କହୁଛନ୍ତି। ଆମ ଭିତରେ କ'ଣ ହେଇଛି ସେଇଟା ଆମେ ଜାଣିଛୁ। ସ୍ୱାମୀ ସକାଶେ ଭୁଲ ବାଟକୁ କ'ଣ ପାଇଁ ଆସିଲେ? ସେ ଅଛି, ହେଲେ ମୁଁ ତାକୁ ମିଡ଼ିଆ ଆଗକୁ ଆଣିବାକୁ ଚାହୁଁନାହିଁ। ସେ ଅଛି, ବହୁତ କଥା ଅଛି। କଥା ଏମିତି ଥିଲା କି କୁଆଡ଼େ ସିଏ ମଦ ପିଇକିରି ଆପଣଙ୍କୁ? ମଦ ତ ମାନେ ସବୁ ନିଶା, ମଦ ବି ନୁହଁ, ସବୁ ନିଶା, ତାର ବି ଭିତିରିଆ କଥା ଅଛି, ମୁଁ ବି ଆଣିବାକୁ ଚାହୁଁନି ତାକୁ। ଆଚ୍ଛା, ଆପଣ ଚାହିଁଥିଲେ ସ୍ୱାମୀଙ୍କ ପାଖରେ ରହିଥାନ୍ତେ, କିନ୍ତୁ କାହିଁକି ମନ ବଦଳେଇକି ଏପଟକୁ ଆସିଲେ? ଭୁଲଟା କରିଲି ନା, କ'ଣ କରିଲି? ସେ ତା ଭିତରେ ତା ଫାଇଦା ଉଠେଇବ ବୋଲି ମୁଁ ଜାଣିନଥିଲି, ବିଶ୍ୱାସରେ ହାତ ବଢ଼େଇଥିଲି ତା ପାଖକୁ। ସେ ବି ସେତିକି ପ୍ରତିଶ୍ରୁତି ମୋତେ ଦେଇଥିଲା। ଜଗା ଆପଣଙ୍କୁ କ'ଣ କହିଥିଲେ? କହିଥିଲେ ଏତେ ମାରାଗାଳି କାହିଁ ଖାଉଛୁ, ଆସିକି ଆମ ପାଖରେ ରହ, ଏଇ କଥା କହିଥିଲେ। ଆଉ ଆମ ପାଖରେ ରହ ମାନେ ସାଙ୍ଗ ହିସାବରେ ରହ ବୋଲି କହିଥିଲେ ନା, ସ୍ୱାମୀ ସ୍ତ୍ରୀ ଭିତରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ? ଆଉ ଦ୍ୱିତୀୟ ବିବାହ କ'ଣ ଲୋକ କରିକି ରହୁନାହାନ୍ତି, ଏଇଟା ବି ମୋତେ କହିଥିଲେ। ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେତେ ବର୍ଷ ଥିଲା? ମୁଁ ତ ଆସିଲିଣି 8 ମାସ ହେଲାଣି। 8 ମାସ ହେଲାଣି ବି ମୋ ପାଖରେ ଥିଲେ। ଏଇ 15-20 ଦିନ ହେଲାଣି କୁଆଡ଼େ ଯାଇଛନ୍ତି ଭାରି। ଆଚ୍ଛା, ଏଇଠି କଥା ଉଠୁଛି କି ଜଗା ପୂର୍ବରୁ ବିବାହିତ ଥିଲେ, ଅଲରେଡ଼ି ତାଙ୍କ ବାହା ହେଇକିରି 2ଟି ଝିଅ ତାଙ୍କର ଅଛି। ତାପରେ ବି ଆପଣ କାହିଁକି ତାଙ୍କୁ ରାଜି ହେଉଥିଲେ? ମୁଁ ମନା କରିଛି, ଆପଣ ତମର ବି 2ଟା ଝିଅ, ମୋର ବି 2ଟା ପୁଅ, ଗୋଟେ ଝିଅ, ଗୋଟେ କ'ଣ ପାଇଁ ଭୁଲ ବାଟକୁ ଯିବା? ସବୁବେଳେ କହିଲେ ଏତେ ମାର ଗାଡ଼ି ଖାଉଛୁ, ତୋତେ କ'ଣ ଭଲ ଲାଗୁଛି? ମାନେ ମାଇଣ୍ଡଟା ପୁରା ଅଫ୍ କରିଦେଲେ, ସମସ୍ତେ ଭିତରେ ମାଇଣ୍ଡଟାକୁ ପୁରା ଅଫ୍ କରିଦେଲେ, ଆଉ ଜାଣିପାରିଲେନି। ଓକେ, ତ ଜଗାଙ୍କ ସହିତ କେତେ ଦିନ ଖଣ୍ଡେ ଆପଣ ରହିଛନ୍ତି? 8 ମାସ ହେଇଗଲାଣି। ରହିଛନ୍ତି କେତେ ଦିନ ରହିଛି? ରହିଛି 8 ମାସ ହେଇଗଲାଣି, ଏବେ ଛାଡ଼ିକି ଯାଇଛନ୍ତି ବା 15-20 ଦିନ ହେବ। ଆଚ୍ଛା, କେଉଁଠି ରହୁଥିଲେ ଆପଣ? ରହିଛି ମଙ୍ଗୁଳି ଛକ। ଛାଡ଼ିଲେ କ'ଣ ପାଇଁ ଆପଣଙ୍କୁ? ମୁଁ କହିପାରିବିନି, କ'ଣ ମୋର ଭୁଲ ଅଛି କି କ'ଣ, ମୁଁ ବି କହିପାରିବିନି, କି ତା ସ୍ତ୍ରୀ ତାକୁ କ'ଣ କରିକି ନେଇଛି କି କ'ଣ, ତା ବି ମୁଁ ଜାଣିନି। ତାଙ୍କ ଘର ପରିବାର ସହ ତାଙ୍କ ସମ୍ପର୍କ କେମିତି ଥିଲା? ଭଲ ଥିଲା, କଥାବାର୍ତ୍ତା ବି ହେଉଥିଲେ, ଛୁଆ ପିଲା ସହିତ ସ୍ତ୍ରୀ ସହିତ କଥା ହୁଅନ୍ତି। ମୁଁ ବି କେବେ ମନା କରେନି। ଏ ଯେଉଁ କଥାଟି କି ଆପଣ ତାଙ୍କର ସ୍ତ୍ରୀ ଥିଲେ ବୋଲି ଆପଣ ଜାଣିଛନ୍ତି? ମୁଁ ଜାଣିଛି, ସିଏ ବି ମୋ ସ୍ୱାମୀ ଅଛି, ମୋ ଛୁଆ ଅଛନ୍ତି, ସିଏ ବି ଜାଣିଛି। ମୁଁ ଯଦି 2ଟା ଛୁଆକୁ ସଂସାରକୁ ଛାଡ଼ିକି ଗଲି, ସିଏ ବି 2ଟା ଛୁଆକୁ ଛାଡ଼ିକି ଯାଇଛି ନା। ଆପଣଙ୍କୁ କ'ଣ କହିଥିଲେ ଯେ ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେବି, ତମକୁ ଇଏ କରିବି ନା? ନା, ମୋତେ ଆଣି ସାରିଲା ପରେ କହିଲେ ତତେ ରଖିବି, ତାକୁ ବି ରଖିବି। ଆପଣ ସେତେ ରାଜି ହେଇଥିଲେ? ହଁ, ମୁଁ ରାଜି ହେଇଥିଲି। ସେ ବି ତା ସ୍ତ୍ରୀ ଆଗରେ କହିଛି, ଅଧିକାରୀ, ସରପଞ୍ଚ, ଆମ ଗାଁରେ ସାଙ୍ଗସାଥି ସମସ୍ତଙ୍କୁ କହିଛି, ମୁଁ ଆକୁ ରଖିବି ତାକୁ ରଖିବି, କିଛି ଅସୁବିଧା ହେବନି। ତାହେଲେ ଅବିକା ଅସୁବିଧା ଆସିଲା କେଉଁଠୁ? ଯଦି ମୋ ତରଫରୁ କେଉଁଠି ଭୁଲ ଭାଲ ହେଇଯାଇଛି କି କ'ଣ, ମୋତେ କହିଦିଅନ୍ତୁ, ତାହେଲେ ଛାଡ଼ିକି ଯିବା ମାନେ କ'ଣ? ମଣିଷ ଜୀବନରେ କେତେ ଭୁଲ ଆସୁଛି। ମୁଁ ଯଦି ଭୁଲ କରିଛି ମୋତେ କହିବେ, ସିଏ ଯାହା ଭୁଲ କରିଛନ୍ତି ସିଏ ବି କହିବେ, ତ ଛାଡ଼ିକି ଯିବା ମାନେ କ'ଣ? ଆଚ୍ଛା, ଆପଣ ଜଗାଙ୍କର କ'ଣ ଲାଗୁଛି ଯେ ଜଗାଙ୍କୁ କିଏ ମତେ ଭୂତେଇକିରି ଆପଣ ଅଲଗା କଲା ନା କ'ଣ ପାଇଁ ସେ ଆପଣଙ୍କୁ? ମୁଁ ସେ କଥା କହିପାରିବିନି, ମତେଇକି ନେଇଛନ୍ତି କି କ'ଣ କରିକି ନେଇଛନ୍ତି ମୁଁ ଜାଣିନି ଠିକ୍।
ଆପଣ ତାଙ୍କୁ କଲ୍ କରୁନାହାନ୍ତି ସୁଇଚ୍ ଅଫ୍ ଦେଖାଉଛି, ସବୁବେଳେ କଲ୍ କରୁଛି, ଦିନରେ ରାତିରେ ସୁଇଚ୍ ଅଫ୍ ଦେଖାଉଛି। ତାଙ୍କ ପାଖେ ଥିଲାବେଳେ ସମ୍ପର୍କ କେମିତି ଥିଲା ଦି ଜଣ? ଭଲ ଥିଲା, ନା ଭଲ ନାହିଁ, ସବୁ ବହୁତ ଭଲ ଥିଲା। ହଠାତ୍ ଏମିତି କେମିତି ଛାଡି ପଳେଇଲେ ହଠାତ୍ ଯଦି ଭଲ ଏମିତି ଥିଲା? କଣ ମୁଁ ବି ତ ଜାଣିପାରୁନି, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ହଠାତ୍ କିନି କଣ ହେଲା। ମୋତେ ବି ଭଲରେ ଡାକିଲା, କାମକୁ ଉଠୁନୁ ଯିବୁ, ମୁଁ କହିଲି ମୋ ଦେହଟା ଭଲ ଲାଗୁନି ମୁଁ ଯିବିନି। ତା ବି ମୋତେ କହିକି ଗଲା ନାଇଁ ଭାତ ଅଛି କ'ଣ ଭଜାଭଜି କରି ଖାଇଦେବ। ମୁଁ ଏଇଟା ବି ମୋତେ କହିକି ସିଏ ଯାଇଛି। ତା ମାନେ ତମେ ଫୋନ୍ ସୁଇଚ୍ ଅଫ୍ କରିବା ଲୁଚିବା କାରଣ କ'ଣ? ଆପଣଙ୍କୁ ଲାଗୁଛି କି କିଏ ଜୀବନରୁ ତାଙ୍କୁ କିଛି? ନା ସେମିତି କିଛି ହେଇନଥିବ। ଆପଣ ଏତେ ସିଓର କେମିତି କି ସେମିତି କିଛି ହେଇନଥିବ? ନା ସେମିତି କିଛି ହେଇନଥିବ। ଆପଣଙ୍କ ପୁଅ ଝିଅ ଯୋଉ ଥିଲେ ସେ ଆପଣଙ୍କ ସାଙ୍ଗେ ଏବେ କଣ୍ଟାକ୍ଟରେ ଅଛନ୍ତି, କଥାବାର୍ତ୍ତା? କିଛି ନାହିଁ, ଶାଶୁଘର କିଛି ଲୋକ ନାହିଁ, କେହି? କେହି ନାହାନ୍ତି। ଆପଣଙ୍କର ମୋର ମନେ ପଡେ କେହି ତ ନାହାନ୍ତି। କଥା? ମନେ ପଡ଼ିଲେ କ'ଣ ହେବ? ଭୁଲଟା ଯୋଉଠି କରିଛି ନା, ମନେ ପଡ଼େ କ'ଣ? ବାପ ଘର ଆପଣଙ୍କର? କେହି ନାହାନ୍ତି। ଅବିକା ସମସ୍ତେ ଅଛନ୍ତି, ହେଲେ ଅବିକା ମୋ ଟାଇମରେ କେହି ନାହାନ୍ତି। ଅଛନ୍ତି କିନ୍ତୁ କେହି କେହି ପଚାରୁନାହାନ୍ତି? ପଚାରୁନାହାନ୍ତି। ସମସ୍ତେ ଅଛନ୍ତି, ବାପା ଅଛି, ମା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ସ୍ୱାମୀ ଅଛି, ଛୁଆ ଅଛି, ସମସ୍ତେ ଅଛନ୍ତି। ଭୁଲ ସକାଶେ କେହି ପଚାରୁନାହାନ୍ତି। ବାପ ଘରେ ଆପଣ ପଚାରିଲେନି କି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛି କି ମୁଁ କାହାକୁ? ଜଣେଇ ନଥିଲି ସେଇଟା। ଆଉ ଏକରେ ବି ମୁଁ ଜଣେଇଥିଲି ଯେତେବେଳେ ମୁଁ ଆଉ ଥରେ ବି ଆସିଥିଲି ଏଇ ଦୁଆରକୁ ବସିଥିଲି, ତା ସ୍ତ୍ରୀର ମୋର ବି ପାଟିତୁଣ୍ଡ ଜୋରସରେ ହେଇଥିଲା। ମୁଁ ମୋ ଶାଶୁ ଘରକୁ ଗଲି, ଶାଶୁ ଘରକୁ ବି ଯାଇକି ବି ମାଡ଼ ଖାଇକି ବି ଆସିଲି। ଆସି ସାରିଲା ପରେ ଥାନାକୁ ଏଇଠି ଆସି ବସିଲି ପୁଣି ସେ ଦୁଆରେ। ଥାନାବାଲା ଆସିଲେ, ନେଇକି ଗଲା ପରେ ମୋ ଶାଶୁ ଘର ଲୋକ ମୋ ବାପା ଘର ଲୋକକୁ ଡକେଇଲେ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ। ହେଇସାରିଲା ପରେ ମୁଁ ଗୋଡ଼ ହାତ ଧରି ଭୁଲ ମାଗିଲି। ମଣିଷ ଜୀବନ କେଡ଼େ କେଡ଼େ ଭୁଲ ହେଇଯାଉଛି। ମୁଁ ଯଦି ଭୁଲଟା କରିଛି ମୁଁ ଗୋଡ଼ ହାତ ଧରି ସମସ୍ତଙ୍କୁ ଭୁଲ ମାଗିଲି, ମୋର ଭୁଲ ହେଇଯାଇଛି ବୋଲି। ତା ବି ମୋତେ ଗ୍ରହଣ କଲେନି। ଆଉ ତାପରେ ମୁଁ ଯେଉଁ ମିଡ଼ିଆ ଆଗରେ ଆସିକି କହୁଛି, ଲୋକମାନେ ଭାଷା ଅଭାଷା ଦେଖିକି ମୋତେ ଯେଉଁ କହୁଛନ୍ତି, ସେଇଟା ଆମ ଘର ସକାଶେ, ଘର ପରିବାର ସକାଶେ ମୁଁ ଏଇଟା ଶୁଣୁଛି। ଆଉ ଯିଏ ଜୀବନ ମୋର ଛାରଖାର କରିଛି ତା ସକାଶେ ବି ମୁଁ ଶୁଣୁଛି। ଆଉ ଯେଉଁ ଅବିକା ଯେଉଁ ଶୋଇବା ବସିବା ଭିଡ଼ିଓ ଗୁଡ଼ା ଯେଉଁ ଛାଡ଼ୁଛନ୍ତି, ସେଗୁଡ଼ା ମୁଁ କିଛି ପଠେଇନି। ଏବେ ଖରାପ ସିନ୍ ଯୋଡ଼ିକି ଯେଉଁ ପଠଉଛନ୍ତି, ସେଗୁଡ଼ା ମୁଁ ନୁହଁ କି ଜଗା ବି ନୁହଁ। ସେ ଅଲଗା ଭିଡ଼ିଓ ପକେଇକି ମୋ ନାଁ ଧରିକି କହୁଛନ୍ତି। କାହିଁକି ଏମିତି କରୁଛନ୍ତି? କ'ଣ ତାଙ୍କ ସିଏ ଜୀବନ? କ'ଣ, ଯାହାର ମା ଭଉଣୀ ନଥିବ ସେ ଏମିତି କରିକି ଛାଡ଼ିବେ ନା? ଯାହା ଘରେ ମା ଭଉଣୀ ନଥିବ, କାହା ସ୍ତ୍ରୀ ଯଦି ଭଲ ନଥିବ, ସିଏ ଏମିତି କରିକି ଛାଡ଼ିବେ। ହେଲେ ସେଗୁଡ଼ା ମୁଁ ନୁହଁ କି ଜଗା ବି ନୁହଁ। ସେ ଯେଉଁ ଭାଇରାଲ ଭିଡ଼ିଓରେ ଆପଣ ନାହାନ୍ତି ସେ ଭିଡ଼ିଓ? ନା, ମୁଁ ଯାହା ଫଟୋ ଛାଡ଼ିଛି, ତା ବ୍ୟତୀତ ଶୋଇବା ବସିବା ଖାଇବା କିଛି ମୁଁ ସେଗୁଡ଼ା ଛାଡ଼ିନି। ସେଗୁଡ଼ା ସବୁ ଡବଲ ଏଣ୍ଡ କରିକି ଛଡ଼ା ହେଉଛି। ହେଲେ ତା ଭିତରେ ଆମେ 2 ଜଣ କେହି ବି ନୁହଁ। ଆପଣଙ୍କୁ ଗାଁ ଲୋକ କେତେ ସପୋର୍ଟ କରୁଛନ୍ତି? ଗାଁ ଲୋକ କିଏ ସପୋର୍ଟ କରିବ? ଗାଁକୁ ତ ଆସିକି ତ ବସିଛି, ଗାଁ ଲୋକ କେହି ସପୋର୍ଟ କରୁନାହାନ୍ତି। ଆଉ କହିବି କ'ଣ ଗାଁ ଲୋକ? ଆପଣ ତ କହୁଥିଲେ କି ଆପଣଙ୍କ ନଣନ୍ଦ କି ଆପଣଙ୍କୁ ବାଡ଼େଇ ପିଟା କରିଥିଲେ ବୋଲି। ହଁ, ବାଡ଼ାବାଡ଼ି କରିଛନ୍ତି। ଫାଷ୍ଟ ଥରକ ଯେତେବେଳେ ଆସିଥିଲି ଦୁଆର ସାମ୍ନାରେ ବସିଥିଲି, ସେଇଠୁ ଯାଇକି ସେଠି ବି ଭୁଲ ଭାଲ ମାଗିଲି। ନଣନ୍ଦ କ'ଣ ପାଇଁ ବାଡ଼େଇଲେ? ଏଇ କହିଲେ ଛୁଆ ପିଲାକୁ ଛାଡ଼ିକି ଯାଇଛୁ, କ'ଣ ପାଇଁ ଛାଡ଼ିକି ଯାଇଥିଲୁ, ମଦୁଆ ହଉ ପଛେ ତା ପାଖେ ଥିଲୁ, ସବୁ ଯେଉଁ କହିଲେ ବାଡ଼ାବାଡ଼ି କରିଥିଲେ। ଭୁଲଟା କରିଛି ନା, ବାଡ଼େଇଥିଲେ ଆଉ। ଆଚ୍ଛା, ଏଇ ମଦୁଆ ସ୍ୱାମୀ ପାଖରେ ରହିବା କହିବାଟା ସହଜ, କିନ୍ତୁ ତାଙ୍କ ରହିବାଟା କେତିକି କଷ୍ଟ ସେଇଟା ଆପଣ ହିଁ ସେଇଟା ଜାଣିଛନ୍ତି। ମୁଁ ଜାଣିଛି, ସେମାନେ ବି ଜାଣିଛନ୍ତି ମୁଁ କେତେ କଷ୍ଟରେ ରହିଥିଲି, ସେମାନେ ବି ଜାଣିଛନ୍ତି। କେମିତି କ'ଣ? ହେଲେ ଅବିକା ଦୁଃଖ ସମୟରେ କେହି ନାହାନ୍ତି, ଏମାନେ ହସୁଛନ୍ତି ଓଲଟା। ସମସ୍ତେ କହୁଛନ୍ତି କି ନିଜର 2ଟି କୁନି ଛୁଆଙ୍କୁ ଛାଡ଼ିକି ଯେଉଁ ଯାଇଛୁ, ତୁ କାନ୍ଦିବୁନି, କିଏ କାନ୍ଦିବ? ମୁଁ ଯଦି କୁନି ଛୁଆକୁ ଛାଡ଼ିକି ଯାଇଛି, ସିଏ ବି ସେମିତି 2ଟା ଝୁଅକୁ ଛାଡ଼ିକି ଆସିଥିଲା। ସିଏ କ'ଣ ରକ୍ତ ମାଂସରେ ତିଆରି? ମୁଁ କ'ଣ ନୁହଁ? ଆଚ୍ଛା, ଏବେ ମୋ ସବୁ ଦେହରେ ବି ରକ୍ତ ବହୁଛି, ତା ଦେହରେ ବି ରକ୍ତ ବହୁଛି। ମୋତେ କାହିଁ ଆଙ୍ଗୁଠି ଉଠେଇକି କହୁଛନ୍ତି, ତାକୁ କ'ଣ ପାଇଁ କହୁନାହାନ୍ତି? ତାର ମୋର ଖାଲି ଏକୁଟିଆ ଭୁଲ, ତାର କିଛି ଭୁଲ ନଥିଲା। ସିଏ ଜାଣିନଥିଲା ମୋ ସଂସାର ଅଛି ବୋଲି, ନା ମୁଁ ଜାଣିନଥିଲି ତା ସଂସାର ଅଛି ବୋଲି? ଆମେ 2 ଜଣ ଜାଣି ଶୁଣିକି ଭୁଲଟା କରିଛୁ। ତାର ଛାଡ଼ିକି ଯିବା ମାନେ କ'ଣ? ଆପଣଙ୍କୁ କ'ଣ ଲାଗୁଥିଲା ଯେ ସିଏ କ'ଣ ତାଙ୍କ ସ୍ତ୍ରୀ ସହିତ ଆପଣଙ୍କୁ ବି ରଖିଥାନ୍ତେ? ସେ କହିଥିଲା ତ, ମୁଁ ଆକୁ ରଖିବି ତାକୁ ରଖିବି। ମୁଁ ବି କେବେ ମନା ବି କରିନି। ମୁଁ ବି କହିଛି, ଆଜି ବି କହୁଛି, ଆଗକୁ ବି କହିବି କି ଯଦି ସେ ଫେରିଲା ବି ମୁଁ କହିବି ତାକୁ ରଖିବି, ମୋତେ ବି ରଖିବୁ। କାହିଁକିନା ମୋ ଆଶା ଭରସା ବୋଲି କେହି ନାହାନ୍ତି। ଭଲ ହଉ ମନ୍ଦ ହଉ ପଛେ ତୁ ତାକୁ ଅଧା ଦେବୁ, ମୋତେ ବି ଅଧା ଦେବୁ। ତୋ ପାଖେ 2ଟା ଛୁଆ ଅଛନ୍ତି, ତୁ ଫୁଲ ଦେ ପଛେ, ମୋତେ ମୋ ପାଇଁ ହାଫରେ ରଖ, ସେତିକ ବି ନାହିଁ। ସବୁବେଳେ ସପୋର୍ଟ କରେ, ସବୁବେଳେ। ସେଇଥିପାଇଁ ଆସି ବାହାରେ ଖଟିଲି, ସେତିକ ବି ତା ପାଖେ ନିଅଣ୍ଟ ହେଲା। ଆପଣ କ'ଣ ଚାହିଁବେ ସେଇ ସଉତୁଣୀ ସହିତ ରହିବା ପାଇଁ? ସଉତୁଣୀ ପାଖେ କ'ଣ ରହିବି? ଭଡ଼ା ଘର କରିକି ରହିଛି ନା, ଆଉ କେମିତି ସାମ୍ନାସାମ୍ନି ରହିବ ନା? ସିଏ ତା ସିନ୍ଦୁର ସିଏ ମୋତେ ଭାଗ ଦେଇପାରିବ କି? ଆପଣଙ୍କ ସ୍ୱାମୀ ଜଗାଙ୍କୁ ଆସି ଗାଳି ମଧ୍ୟ କରନ୍ତି? ମୁଁ କେବେ ଗାଳି ଦେଇନାହିଁ।
ମୁଁ ଦାୟୀ ସେ କେତେବେଳେ ଗାଳି ଗୋଳି ଦେଇଥିବ ହେଲେ ମୁଁ କେବେ ଗାଳି ଦେଇନି। ଆଉ ଏବେ ଯେଉଁ ମୋତେ ଛାଡ଼ିକି ଯାଇଛି ମୁଁ ସେଇଥିପାଇଁ ମୋ ପାଟିରେ ସୋଦା ବାହାରୁଛି। ଏତେ ସବୁ ପରେ ମୋ ବି ଛୁଆମାନଙ୍କୁ ଅନାଥ କରିକି ତା ଛୁଆମାନଙ୍କୁ ସବୁବେଳେ କୁହେ ତୁ ଯାହା ରୋଜଗାର କଲୁ ତୁ ଘରକୁ 300 ପଠା 400 ପଠା ସବୁବେଳେ କୁହେ। ହେଲେ ମୁଁ ତା ପାଇଁ ଏବେ ଖରାପ ହେଇଗଲି। ଜୀବନ